ଆମ ରକ୍ଷା କାର୍ଯ୍ୟରେ କିଛିଟା ହରିବୋଲ ପଡିଥାଏ, ତାର ମହତ୍ଵ କଣ? ହରିଗୀତ ଛାଡି କିଛି ହୁଏ ନାହିଁ, ସବୁ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଗଛରେ ପତ୍ରରେ ହିଁ ଚାଲିଥାଏ। ତେଣୁ ମହାପ୍ରଭୁଙ୍କର ଯୋଉଟା କି ପରମ୍ପରା ଅନୁସାରେ ଆମେ କାର୍ଯ୍ୟ କରିଥାଉ, ପରମ୍ପରା ଅନୁସାରେ 9ଟି ହରିବୋଲ ରହିଥାଏ। ଯୋଉଟା କି ଆମର ଏଠି ଭଉଣୀ ଯାତ୍ରା, ବର୍ତ୍ତମାନ ଆମର ଆଗାମୀ କାଲି ହଉଛି ଭଉଣୀ ଯାତ୍ରା। ଭଉଣୀ ଯାତ୍ରାରେ ଆମର ଅପଚପ ସଂଯୋଗ ହେବାର ବିଧି ବିଧାନ ରହିଥାଏ। ସେ ପୁଣି ମହାପ୍ରଭୁଙ୍କର ଆଜ୍ଞାମାଳ ବିଧି ହେଇଥାଏ। ଆଜ୍ଞାମାଳର ଉପସ୍ଥିତିରେ ସେମାନେ ଆଜ୍ଞା ଦିଅନ୍ତି ଯେ ଆମେ ପ୍ରଥମେ ଅପଚପ ସଂଯୋଗ କରିଥାଉ ବଳଭଦ୍ରଙ୍କ ରଥରେ, ତାପରେ ନନ୍ଦିଘୋଷ ରଥରେ, ତାପରେ ମା ସୁଭଦ୍ରାଙ୍କ ରଥରେ ଅପଚପ ସଂଯୋଗ କରିଥାଉ। ତାପରେ ପ୍ରଥମ ହରିବୋଲଟି କାଲି ଆମେ ଭଉଣୀ ଯାତ୍ରାରେ ପକେଇଥାଉ ଏବଂ ଦ୍ୱିତୀୟ ହରିବୋଲଟି ହେଉଛି ପାଟନନ୍ଦା, ତୃତୀୟ ହରିବୋଲଟି ହେଉଛି ଚାରିମାତା, ଚତୁର୍ଥ ହରିବୋଲଟି ହେଉଛି ସକାତେ ଏବଂ ପଞ୍ଚମ ହରିବୋଲ ହେଉଛି ବଡବଟ, ଷଷ୍ଠ ହରିବୋଲ ହେଉଛି କପୁରୀ ଏବଂ ସପ୍ତମ ହରିବୋଲ ହେଉଛି କଳସ, ଅଷ୍ଟମ ହରିବୋଲ ହେଉଛି ଚାରିଦ୍ୱାର ଏବଂ ନବମ ହରିବୋଲ ହେଉଛି ପ୍ରଭା ସିଂହାସନ। ଯେତେବେଳେ ପ୍ରଭା ସିଂହାସନ